ଆଜି ସକାଳୁ କାହା ମୁହଁ ଚାହିଁଥିଲି, ସକାଳୁ ଉଠିକି ମୋତେ ବିଲେଇ ଗୁଅ ଦେଖିବା ପାଇଁ ପଡ଼ିଲା। ବିଲେଇ ଗୁଡ଼ାକ ଏତେ ବଦମାସ, ଆମ ପଲଙ୍କ ଉପରେ ହଗି ଦେଇଛନ୍ତି। ଆଉ କେଉଁଠି ତାଙ୍କୁ ଜାଗା ମିଳିନି ହଗିବା ପାଇଁ। ତାକୁ ସଫା କରିକି ମୁଁ ଚାଲିଲି ଏଠି ମିକ୍ସଚର୍ ଖାଇବା ପାଇଁ। ମିକ୍ସଚର୍ ଖାଇସାରିକି ଏଠି ଦୁଇଟା ବରା ଥିଲା, ମୁଁ ଖାଇଲି। ମୋତେ ସେ ବରା ଦୁଇଟା ବି ଖାଇବା ପାଇଁ ଦେଲେନି। ଏଇ ଦୁଇଟା ବଦମାସ ଖାଲି ଖାଇବେ, ଖାଲି କହିବେ ଆମେ ହଗିବୁ। ସେ ପୁଣି ପଲଙ୍କ देख देख, कमीना कैसे चुप हो गया। बोलती बंद। ଠିକ୍ ସେଇ ଟାଇମ୍ରେ ଏଠି ମାଛ ନେଇକି ଆସିଛି। ମାଛଟାକୁ କେନାଲ ପାଖରୁ କାଢ଼ି କାଢ଼ି ଖାଉଛି। ଦେଖୁଛି କି ମାଛ, କେତେ ବଡ଼ ମାଛ ଆଇଛି। ତାପରେ ମୋ ବୋଉ ଏଠି ତାକୁ ଫଟାଫଟ ମାଛଟାକୁ ବନେଇବା ପାଇଁ ଲାଗିଗଲା। ଇଏ ବଦମାସ ଚିଙ୍କିମିକି ମାଛର ପୁଣ୍ଠିଟାକୁ ନେଇକି ଏଠି ଖାଇ ଦେଇକି କେମିତି ହେଉଛି। ମୋ ବୋଉ ତା ପାଟିରୁ ଛଡ଼େଇ ଆଣିଲା। ଦରକାର ପଡ଼ିଲେ ତା ପେଟରୁ ବି କାଢ଼ି ଆଣିବ। ତାକୁ ଦେଖୁନାହାନ୍ତି କେମିତି କରୁଛନ୍ତି। ମାଛ ବନା ସରିଗଲା ଏଠି ମାଛ। ମୁଁ ଚାଲିଲି ଟିକେ ଭାଜିବା ପାଇଁ। 2 ମିନିଟ୍ରେ ମୋର ମାଛ ଭଜା ସରିଗଲା। ତାପରେ ମୁଁ ଚାଲିଲି ଏଠି ମାଛ ରୋଷେଇ କରିବା ପାଇଁ। ମାଛ ରୋଷେଇ ସରିଗଲା, ଆମେ ଚାଲିଲୁ ଏଠି ଖାଇବା ପାଇଁ ଭାତ। ଭାତ ସହିତ ଆମର ଏଠି କେତେ ଆଇଟମ୍। ଇଏ ଏଠି ଗୋଟେ ଲୋକ ଭାତ ଖାଇ କ'ଣ ବସିକି ଏଠି ଖଟା ଚାଟିଲା। ତାପରେ ଆମେମାନେ ଏଠି ଖାଇସାରିଲା ପରେ ଏଠି ଚାଲିଲୁ ଟିକେ ଝଡ଼ିବା ପାଇଁ, କାହିଁକିନା ଯେହେତୁ ଆମ ଘରକୁ ଯେଉଁ ବନ୍ଧୁବାସ ଆସିଥିଲେ, ସେମାନେ ତାଙ୍କ ଘରକୁ ଗଲେ, ସେଥିପାଇଁ ବେଗ୍ ଟେକିବା ପାଇଁ ପଡ଼ିଲା। ଖାଇସାରିଲା ପରେ ଟିକେ ଝଡ଼ିଗଲା।